ନାହିଁ ମୁଁ ସଉକ କରିବା ପାଇଁ ଯେତେ ନାହିଁ ମୁଁ ବଡ଼ ଗାଡ଼ିରେ ଚଢ଼ି ବୁଲିବା ପାଇଁ ବା ଐଶ କରିବା ପାଇଁ ଯେତିକି ସୁକିନ୍ଦା ଲୋକଙ୍କର ସେବା କରିବା ପାଇଁ ମୌଳିକ ସୁବିଧା ସୁଯୋଗରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି ଗରିବ ଲୋକ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଘର ଜମିବାଡ଼ି ବିକି ଧାନ ଚାଉଳ ବିକି ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି ବେକାର ଯାଇକି ଦାଦନ ଖଟୁଛନ୍ତି ବାହାରେ ତାକୁ କେମିତି ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ ଏଠି ମୋର ଲକ୍ଷ୍ୟ ହେଲା ସୁକିନ୍ଦାକୁ ଏକ ବିକଶିତ ସୁକିନ୍ଦାରେ ପରିଣତ କରିବା ସୁକିନ୍ଦା ଲୋକଙ୍କର ସେବା କରିବା ଆଜି ଏ ବିଜୟ ମୋର ନୁହଁ ଏ ବିଜୟ ସୁକିନ୍ଦା ଜନସାଧାରଣଙ୍କ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଦଳ ମତ ନିର୍ବିଶେଷରେ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ତାଙ୍କର ବିକାଶ କରିବା ପାଇଁ ନିହାତି ସୁକିନ୍ଦାରେ ଆମେ ଦେଖୁଛୁ ଖଣି ଖାଦାନ ଅଞ୍ଚଳ କିନ୍ତୁ ନଗଡ଼ା କଥା ମଧ୍ୟ ଆସିଥିଲା ଅନେକ ସମୟରେ ଆପଣ ନଗଡ଼ାକୁ ନେଇକି ବାରମ୍ବାର ସରକାରଙ୍କ ପ୍ରଶ୍ନ ଘରକୁ ଆଣିଥିଲେ ଇଏ କେମିତି ଦେଖୁଛନ୍ତି ଆପଣ ଆଜି ନଗଡ଼ାବାସୀ ମଧ୍ୟ ଆପଣଙ୍କୁ ଭୋଟ ଦେଇଥିବେ ସମସ୍ତେ ଭୋଟ ଦେଇଛନ୍ତି ସୁକିନ୍ଦାରେ ସେ ଗୋଟିଏ ନଗଡ଼ା ଆପଣମାନେ ଆହୁରି ବହୁ ନଗଡ଼ା ସେଭଳି ଅଛି ରଣାଗୁଣ୍ଡି ପଞ୍ଚାୟତରେ ନଗଡ଼ା ଅଛି ଉଚ୍ଚବାଲ୍ୟ ଅଛି ସଶୈଲ ପଞ୍ଚାୟତରେ ଅଛି ବହୁ ଜାଗା ଅଛି ଆଜି ବି ସୁଦ୍ଧା 35 ବର୍ଷ ଭିତରେ ମାଟି ଗାଣ୍ଡୁଏ ପଡ଼ିନାହିଁ ସଶୈଲ ପଞ୍ଚାୟତର ଗୋଟେ ହିଞ୍ଜଳା ପାହାଡ଼ି ଗାଁ ଅଛି ଯୋଡ଼େ ସାହି ଆପଣ ଯାଇ ଦେଖିବେ ଆଜି ସୁଦ୍ଧା ସେଠି ପିଇବା ପାଣି ନାହିଁ ଆଜି ସୁଦ୍ଧା ସେଠି ରାସ୍ତା ନାହିଁ ଆଜି ସୁଦ୍ଧା ସେ କୋଠଘର ନାହିଁ କିଛି ନାହିଁ ସେଠି ଯାଇନାହାନ୍ତି ଏ ଘଡ଼େଇ ପରିବାର ସେଠି ନା ବାପା ନା ପୁଅ କେହି ସେଠି ପାଦ ପକାଇ ନାହାନ୍ତି ଆଜି ପର୍ଯ୍ୟନ୍ତ ତେଣୁ ସେଥିପାଇଁ ସୁକିନ୍ଦା ଲୋକ ମନ ସ୍ଥିର କରିଥିଲେ ବହୁତ ଦିନରୁ ସୁବିଧା ସୁଯୋଗ ପାଉନଥିଲେ ଗୋଟେ ସୁଯୋଗ ପାଇଲେ ଏବଂ ଏଥର ଭାରତୀୟ ଜନତା ପାର୍ଟି ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର କାମ ହେଲା ଇଏ ହେଲା ରାଷ୍ଟ୍ରବାଦ ରାଷ୍ଟ୍ରର ଉନ୍ନତି କରିବା ଦେଶର ସେବା କରିବା ଲୋକଙ୍କର ମୌଳିକ ସୁବିଧା ଦେବା ତେଣୁ 5 ବର୍ଷ ଭାରତୀୟ ଜନତା ପାର୍ଟି ସରକାର କଲେ ଆପଣ ଦେଖିବେ ଓଡ଼ିଶା କେମିତି ବିକଶିତ ହେବ ଏବଂ ସୁକିନ୍ଦା ତା ସହ କେମିତି ବିକଶିତ ହେବ ଡବଲ ଇଞ୍ଜିନ୍ ସରକାର କଥା ସବୁବେଳେ ସାମ୍ନାକୁ ଆସେ ଡବଲ ଇଞ୍ଜିନ୍ ସରକାର ତ ହେବ ତେଣୁ ବିକାଶ ହେବା ହିଁ ଓଡ଼ିଶାର ଯେତିକି ପ୍ରାକୃତିକ ସମ୍ପଦ ଅଛି ଯେତିକି ସମୁଦ୍ର ବେଳାଭୂମି ଅଛି ଯେମିତି ସମୁଦ୍ର ତଟ ଅଛି ବହୁ ପର୍ଯ୍ୟଟନ ସ୍ଥଳ ଅଛି ଯାହାକୁ ଏମାନେ ଉନ୍ନତିକରଣ କରିନାହାନ୍ତି ତାକୁ ଭାରତୀୟ ଜନତା ପାର୍ଟି କରିବ ଏବଂ ଓଡ଼ିଶାର ଲୋକଙ୍କୁ ସ୍ୱାବଲମ୍ବୀ କରିବ ତ ଓଡ଼ିଶା ଗୁଜୁରାଟ ଭଳି ଗୁଜୁରାଟ ଆହୁରି ଅଧିକ ବିକଶିତ ହେବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।